ବିଜ୍ଞାନର ଉପକାରିତା ଏବଂ ଅପକାରିତା। ଉପକ୍ରମ। ଆଧୁନିକ ଯୁଗ ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନର ଯୁଗରେ ଆମେ ବିଜ୍ଞାନର ଯେମିତି ମୁଦ୍ରାର ଦୁଇ ପାର୍ଶ୍ୱ ପରି ବିଜ୍ଞାନର ଉପକାରିତା ଏବଂ ଅପକାରିତା ରହିଛି। ବିଜ୍ଞାନର ଉପକାରିତା। ବିଜ୍ଞାନର ଉପକାରିତା ହେଉଛି, ବିଜ୍ଞାନ ପାଇଁ ଆମେ କୃଷି, ଶିଳ୍ପରେ ଏବଂ ଶିକ୍ଷାରେ ଆମେ ଆଗକୁ ଯାଇପାରିଛେ। ବିଜ୍ଞାନର ଉପକାରିତା ହେଉଛି, ଆମେ ପୂର୍ବରୁ ଆଧୁନିକ ଯୁଗର ମଣିଷ, ଆଦି ମାନବମାନେ ସେମାନେ ବକଳ ପିନ୍ଧି ଯିବା ଆସିବା କରୁଥିଲେ। କିନ୍ତୁ ବିଜ୍ଞାନ ସାହାଯ୍ୟରେ ଆମେ ଆଜି ପୋଷାକ ବସ୍ତ୍ର ପିନ୍ଧି ପାରୁଛେ ଏବଂ ଆଧୁନିକ ଯୁଗରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ହେଲେ ଚାଲି ଚାଲି ପାଦରେ ଚାଲି ଚାଲି ଯିବାକୁ ହେଉଥିଲା ଏବଂ ପାଦରେ ଚାଲି ଚାଲି ଯିବା ବେଳେ ଗୋଡ଼ରେ ବହୁତ ପଥର ଏବଂ କଣ୍ଟା ଫୁଟି ରକ୍ତ ବାହାରୁଥିଲା। କିନ୍ତୁ ଆଜି ବିଜ୍ଞାନ ପାଇଁ ଆମେ bus, truck, bus, car, bike, cycle ଇତ୍ୟାଦିରେ ଆମେ ବହୁତ ଅଳ୍ପ ସମୟରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛେ। ଏବଂ ବିଜ୍ଞାନର ଉପକାରିତା ପାଇଁ ଆମେ ପୂର୍ବ କାଳରେ ଶିଷ୍ୟମାନେ ଗଛ ତଳେ ବସି ପାଠ ପଢ଼ୁଥିଲେ। କିନ୍ତୁ ବିଜ୍ଞାନ ପାଇଁ ଆମେ ବଡ଼ ବଡ଼ କୋଠା ଘରରେ ବସି ପ୍ରୋଜେକ୍ଟର ମାଧ୍ୟମରେ ଯେତେବେଳେ ଯେଉଁ ଜିନିଷ ପାରୁଛେ, ଅତି ସହଜରେ ଓ ଅଳ୍ପ ସମୟରେ ତାକୁ ଦେଖି ବୁଝିପାରୁଛେ। ଏବଂ ପୂର୍ବରୁ ଜଣକୁ ଆଉ ଗୋଟେ ସନ୍ଦେଶ, ଆଉ ଗୋଟେ ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ସନ୍ଦେଶ ଦେବା ବେଳେ ଆମେ ଚିଠି ମାଧ୍ୟମରେ ପୋଷ୍ଟ ଅଫିସରେ ଦାଖଲ କରି ସେଇ ଚିଠି ଆଉ ଜଣଙ୍କ ପାଖକୁ ପହଞ୍ଚିବା ପାଇଁ 4 ଦିନ କିମ୍ବା 5 ଦିନ ଲାଗିଯାଉଥିଲା। କିନ୍ତୁ ଏବେ ବିଜ୍ଞାନ ପାଇଁ ସ୍ମାର୍ଟଫୋନ୍ ଏବଂ ମୋବାଇଲ ଫୋନ୍ ଦ୍ୱାରା ଆମେ ଗୋଟେ ସେକେଣ୍ଡରେ ଆଉ ଜଣଙ୍କ ପାଖକୁ ନିଜର ମତାମତ ଜଣାଇ ପାରୁଛୁ। ଏବଂ ବିଜ୍ଞାନର ଅପକାରିତା। ବିଜ୍ଞାନର ଅପକାରିତା ହେଉଛି, ବିଜ୍ଞାନର ଅପକାରିତା ପାଇଁ ଯେମିତି ବିଜ୍ଞାନ ଉଦ୍ଭାବନ କରିଥିବା ବହୁତ ନ୍ୟୁକ୍ଲିୟର ବମ୍ ଏବଂ ବନ୍ଧୁକ ଦ୍ୱାରା ଗୋଟେ ଦେଶ ଅନ୍ୟ ଦେଶ ଉପରେ ଆକ୍ରମଣ କରି ସେଇ ଦେଶକୁ ଧ୍ୱଂସ କରି ତାର ଜଳବାୟୁ ପ୍ରଦୂଷଣ କରୁଛି ଏବଂ ସେ ଦେଶକୁ ନଷ୍ଟ କରିଦେଉଛି। ଏବଂ ଆମର ପେଟ୍ରୋଲ ଏବଂ ଡିଜେଲ ସାହାଯ୍ୟରେ ବାଇକ୍, କାର୍ ଏସବୁ ଲୋକମାନେ ଅଧିକ ପରିମାଣରେ କିଣି ତା ଦେହରେ ଅଧିକ ଆମ ଜଳବାୟୁକୁ ପ୍ରଦୂଷଣ କରି ତାକୁ ବିଷାକ୍ତ କରୁଛନ୍ତି। ଧନ୍ୟବାଦ। Thank you, thank you. Nice. Very good.